ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ the Times of ଓଡ଼ିଶାକୁ। ଆଜି ଆମେ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର ନେଇ ଆସିଛୁ। ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ 2026ର ସମ୍ପୂର୍ଣ୍ଣ ସୂଚୀ ଆଜି ପ୍ରକାଶ ପାଇବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା, ଏହି ଟୁର୍ଣ୍ଣାମେଣ୍ଟର ଫର୍ମାଟ୍ କ'ଣ ରହିବ ଏବଂ କେଉଁ ସ୍ଥାନଗୁଡ଼ିକରେ ମ୍ୟାଚ୍ ଖେଳାଯିବ। ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଟି-20 ବିଶ୍ୱକପ୍ 2026 ଏବେ ପାଖେଇ ଆସୁଛି। ଏହା ବିଶ୍ୱାସ କରାଯାଉଛି ଯେ ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ବର୍ଷ ଫେବୃଆରୀରେ ଖେଳାଯିବ। ଏଥର ଭାରତ ଏବଂ ଶ୍ରୀଲଙ୍କା ଟି-20 ବିଶ୍ୱକପ୍ ଆୟୋଜନ କରୁଛନ୍ତି। ଯଦିଓ ସୂଚୀ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ, ତାରିଖ ଏବଂ ସମୟ ଏବେ ପ୍ରକାଶ ପାଇଛି। ଆପଣ ଟି-20 ବିଶ୍ୱକପ୍ ମ୍ୟାଚ୍ ଲାଇଭ୍ ମଧ୍ୟ ଦେଖିପାରିବେ। ଆସନ୍ତୁ, ଆମେ ଆପଣଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବୁ। ବିଶ୍ୱକପ୍ ସେଡ୍ୟୁଲ୍ 25 ନଭେମ୍ବର ସନ୍ଧ୍ୟାରେ ଷ୍ଟାର ସ୍ପୋର୍ଟସରେ ପ୍ରକାଶିତ ହେବ। ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପର ପୁରା ସେଡ୍ୟୁଲ୍ 25 ନଭେମ୍ବରରେ ଜାରି କରାଯିବ। ଏନେଇ ଷ୍ଟାର ସ୍ପୋର୍ଟସ ଘୋଷଣା କରିଛି। ବର୍ତ୍ତମାନ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ଟେଷ୍ଟ ସିରିଜ୍ ଖେଳାଯାଉଛି। ସିରିଜର ଦ୍ୱିତୀୟ ମ୍ୟାଚ୍ ବର୍ତ୍ତମାନ ଗୌହାଟୀରେ ଚାଲିଛି। ମଙ୍ଗଳବାର, ନଭେମ୍ବର 25 ତାରିଖର ଚତୁର୍ଥ ଦିନ ହେବ। ସେଦିନ ଖେଳ ପ୍ରାୟ ସନ୍ଧ୍ୟା 4ଟାରେ ଶେଷ ହେବ ଏବଂ ତାପରେ ଷ୍ଟାର ସ୍ପୋର୍ଟସରେ ସିଧା କାର୍ଯ୍ୟସୂଚୀ ଘୋଷଣା କରାଯିବ। ଷ୍ଟାର ସ୍ପୋର୍ଟସ ସୋସିଆଲ ମିଡିଆରେ ଘୋଷଣା କରିଛି ଯେ ଲାଇଭ୍ ପ୍ରସାରଣ 25 ନଭେମ୍ବର ସନ୍ଧ୍ୟା 6:30ରେ ଆରମ୍ଭ ହେବ। ଭାରତର ଏହି ଗୁଡ଼ିକରେ ମ୍ୟାଚ୍ ଖେଳାଯାଇପାରେ। ଏପର୍ଯ୍ୟନ୍ତ ଉପଲବ୍ଧ ସୂଚନା ଅନୁଯାୟୀ, ଭାରତରେ ପାଇଁ ଗୁଡ଼ିକୁ ଚୟନ କରାଯାଇଛି। ଏହାର ଅର୍ଥ ହେଉଛି ମୋଟ ପାଞ୍ଚଟି ସ୍ଥାନ ଚୂଡ଼ାନ୍ତ ହୋଇଛି। ସେଗୁଡ଼ିକ ହେଲା ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା। ଏହା ବ୍ୟତୀତ ଶ୍ରୀଲଙ୍କାର କଲମ୍ବୋ ଏବଂ କାଣ୍ଡିକୁ ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ କରାଯାଇଛି। ତଥାପି ଏ ବିଷୟରେ ଆଇସିସି ଦ୍ୱାରା କୌଣସି ସୂଚନା ପ୍ରକାଶିତ ହୋଇନାହିଁ। ଏପରି ହେବ ଟି-20ର ଫର୍ମାଟ୍। ଏହି ବର୍ଷର ଟି-20 ବିଶ୍ୱକପ୍ ଆହୁରି ବଡ଼ ହେବ। ଆସନ୍ତା ବର୍ଷର ଟୁର୍ଣ୍ଣାମେଣ୍ଟରେ ମୋଟ 20 ଦଳ ଖେଳିବାର ଦେଖାଯିବ। ଆଇସିସି ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଚାରୋଟି ଗୋଷ୍ଠୀ ସୃଷ୍ଟି କରିଛି। ପ୍ରତ୍ୟେକରେ ପାଞ୍ଚଟି ଦଳ ରହିବେ। ବିଶ୍ୱାସ କରାଯାଉଛି ଯେ ବିଶ୍ୱକପର ପ୍ରଥମ ମ୍ୟାଚ୍ ଫେବୃଆରୀ 7ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଏହାର ଅର୍ଥ ହେଉଛି ପ୍ରାୟ ଗୋଟିଏ ମାସ ପର୍ଯ୍ୟନ୍ତ ପ୍ରତିଦିନ ମ୍ୟାଚ୍ ଅନୁଷ୍ଠିତ ହେବ। ମାର୍ଚ୍ଚ 8 ତାରିଖରେ ଚାମ୍ପିୟନ ଦଳ ନିର୍ଣ୍ଣୟ କରାଯିବ। ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ହରମନପ୍ରୀତ କୌର ମଧ୍ୟ ଦେଖାଦେବେ। ଯେପରି ଆମେ ପୂର୍ବରୁ ରିପୋର୍ଟ କରିଥିଲୁ, 20 ବିଶ୍ୱକପ୍ 2026 କାର୍ଯ୍ୟସୂଚୀ ନଭେମ୍ବର 25 ତାରିଖରେ ପ୍ରକାଶିତ ହେବ। ଏହାର ଆରମ୍ଭ ସମୟ ସନ୍ଧ୍ୟା 6:30। ଏହା ଷ୍ଟାର ସ୍ପୋର୍ଟସ ନେଟୱାର୍କ ଏବଂ ଜିଓ ହଟଷ୍ଟାରରେ ସିଧା ପ୍ରସାରଣ ହେବ। ଷ୍ଟାର ସ୍ପୋର୍ଟସ ଏକ ପୋଷ୍ଟ ପୋଷ୍ଟ କରିଛି, ଯାହା ସୂଚାଇ ଦେଉଛି ଯେ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ହରମନପ୍ରୀତ କୌର ମଧ୍ୟ କାର୍ଯ୍ୟସୂଚୀ ଘୋଷଣା ହେବା ସମୟରେ ଏଥିରେ ସାମିଲ ହେବେ। ଏହା ବ୍ୟତୀତ ପୂର୍ବତନ ଶ୍ରୀଲଙ୍କା ଅଧିନାୟକ ଆଞ୍ଜେଲୋ ମାଥ୍ୟୁଜ୍ ମଧ୍ୟ ସାମିଲ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ଟି-20 ବିଶ୍ୱକପ୍ 2026ର ସୂଚୀ ଉପରେ ଆପଣଙ୍କ ନଜର ରଖନ୍ତୁ। ଏହି ଖବରଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଏପରି ଅଧିକ ଖବର ପାଇଁ ଆମ ଚ୍ୟାନେଲ the Times of ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।